ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଆସିଛି। ସେ ପ୍ରଶ୍ନ ମୋତେ ମଧ୍ୟ ମୁଁ ପଚାରୁଛି। ଯେତେବେଳେ ଛାତ୍ର ଓ ଯୁବ ସମାଜର ଭବିଷ୍ୟତ ସହିତ ଖେଳାଯାଉଛି, ସେତେବେଳେ ଛାତ୍ର ଓ ଯୁବ ସମାଜ ଯଦି ନୀରବ ରହିବ, ତେବେ ଯୁବ ଶକ୍ତିର ଅର୍ଥ କ'ଣ? ଅନ୍ୟାୟ ସାମ୍ନାରେ ନୀରବ ରହିବା ମଧ୍ୟ ଏକ ପ୍ରକାର ଅନ୍ୟାୟ। ଇତିହାସ କେବେ ନୀରବ ଲୋକଙ୍କୁ ମନେ ରଖେ ନାହିଁ। ଇତିହାସ ସେଇମାନଙ୍କୁ ମନେ ରଖେ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଠିଆ ହେଇଥିଲେ, ଯେଉଁମାନେ ସତ୍ୟ ପାଇଁ ସ୍ୱର ଉଠାଇଥିଲେ, ଯେଉଁମାନେ କହିଥିଲେ ଏହା ଭୁଲ, ଆମେ ଏହାକୁ ଗ୍ରହଣ କରିବୁ ନାହିଁ। ଯେତେବେଳେ ଜଣେ ଛାତ୍ର କଥା କହେ, ତାକୁ ଅଭିଯୋଗ କୁହାଯାଇପାରେ। ଯେତେବେଳେ 10 ଜଣ ଛାତ୍ର କଥା କୁହନ୍ତି, ତାକୁ ପ୍ରତିବାଦ କୁହାଯାଇପାରେ। କିନ୍ତୁ ଯେତେବେଳେ ହଜାର ହଜାର ଯୁବକ ଆଉ ଛାତ୍ର ଶାନ୍ତିପୂର୍ଣ୍ଣ, ଶୃଙ୍ଖଳିତ, ଦୃଢ଼ ଭାବରେ ଏକାଠି ଠିଆ ହୁଅନ୍ତି ଏବଂ କଥା କୁହନ୍ତି, ଦାବି କରନ୍ତି, ସେତେବେଳେ ତାହା ଏକ ପିଢ଼ିର ସ୍ୱର ହେଇଯାଏ ଏବଂ ଏକ ଶକ୍ତି ହେଇଯାଏ। ମନେ ରଖନ୍ତୁ, ସରକାର ଜଣେ ବ୍ୟକ୍ତିର ସ୍ୱରକୁ ଅଣଦେଖା କରିପାରେ, କିଛି ଲୋକଙ୍କ ସ୍ୱରକୁ ଅଣଦେଖା କରିପାରେ, କିନ୍ତୁ ଏକତାବଦ୍ଧ ଯୁବ ସମାଜର ସ୍ୱରକୁ ଅଣଦେଖା କରିପାରିବ ନାହିଁ। ଆଜି ଯଦି ଆମେ ଚୁପ୍ ରହିବା, ତେବେ ଆସନ୍ତାକାଲି ଆମର ଛୋଟ ଭାଇ ଭଉଣୀମାନେ, ଆମେ ଛୁଆମାନେ, ଆମ ଛୁଆମାନେ ଆମକୁ ପ୍ରଶ୍ନ ପଚାରିବେ, ଯେତେବେଳେ ଆମର ଭବିଷ୍ୟତ ସହିତ ଖେଳା ଯାଉଥିଲା, ସେତେବେଳେ ତୁମେ କ'ଣ କରୁଥିଲ? ସେତେବେଳେ କୋଉଠି ଥିଲ? ସେତେବେଳେ ଆମେ ଆଉ ଆପଣମାନେ କ'ଣ ଉତ୍ତର ଦେବା? ପ୍ରତ୍ୟେକ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇଥାଏ କିଛି ଲୋକଙ୍କ ଠାରୁ, ଯେଉଁମାନେ କୁହନ୍ତି ଅନ୍ୟାୟକୁ ଆମେ ଗ୍ରହଣ କରିବୁ ନାହିଁ, ସେଇମାନଙ୍କ ଠାରୁ। ଆମେମାନେ ଲଢୁଛେ ପିଢ଼ିର ଭବିଷ୍ୟତ ପାଇଁ, ସ୍ୱର ଉଠଉଛେ, ସ୍ୱର ଉଠେଇବାକୁ ପଡ଼ିବ। ତେଣୁ ଆସନ୍ତୁ, ନ୍ୟାୟ ପାଇଁ ଠିଆ ହେବା, ଯୋଗ୍ୟତା ପାଇଁ ଠିଆ ହେବା, ଶିକ୍ଷା ପାଇଁ ଠିଆ ହେବା, ଭବିଷ୍ୟତ ପାଇଁ ଠିଆ ହେବା, ଯୁବ ସମାଜକୁ ଜାଗ୍ରତ କରିବା, ଯୁବ ଓ ଛାତ୍ର ସମାଜର ଏକତା ପାଇଁ ଛିଡ଼ା ହେବା। ଯୁବ ସମାଜ ନିରବ ରହିବ ନାହିଁ, ସେଇଥିପାଇଁ ପ୍ରୟାସ କରିବା। ଆପଣମାନେ ଜାଣନ୍ତି, ଯଦି ଜଣେ ଛାତ୍ର ବର୍ଷ ବର୍ଷ ପରିଶ୍ରମ କରେ, ରାତି ରାତି ଅନିଦ୍ରା ହେଇ ଜାଗି ରହିଥାଏ, ପାଠ ପଢୁଥାଏ ଏବଂ ନିଜର ପିତାମାତାଙ୍କ ସ୍ୱପ୍ନକୁ ନିଜ ହୃଦୟରେ ଧରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଏ, କମ୍ପିଟେଟିଭ ଏକ୍ଜାମିନେସନ୍ସ ପାଇଁ, କିନ୍ତୁ ଶେଷରେ ଯଦି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଇଯାଏ, ତେବେ ସେଇ ଛାତ୍ର ଦୋଷ କ'ଣ? ତାର ପରିଶ୍ରମର ଦୋଷ କ'ଣ? ତାର ସ୍ୱପ୍ନର ଦୋଷ କ'ଣ? ଆଉ ପେପର ଲିକ୍ କେବଳ ଏକ ପ୍ରଶ୍ନପତ୍ର ଲିକ୍ ନୁହେଁ। ଏହା ହେଉଛି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କର ସ୍ୱପ୍ନର ଲିକ୍, ପିତାମାତାଙ୍କର ତ୍ୟାଗର ଲିକ୍, ପରିବାରର ସ୍ୱପ୍ନର ଲିକ୍, ଯୁବ ଓ ଛାତ୍ର ସମାଜର ବ୍ୟବସ୍ଥା ଉପରେ ଥିବା ବିଶ୍ୱାସର ଲିକ୍। ଆଉ ଏଇଟା ହେଉଛି ଯୋଗ୍ୟତାର ଅପମାନ, ଛାତ୍ରର ଭବିଷ୍ୟତର ଚୋରି। ମୁଁ ଆପଣଙ୍କୁ କହି ରଖେ, ଜଣେ ଗରିବ ପରିବାର ପୁଅ ବା ଝିଅ ବା ନିମ୍ନ ମଧ୍ୟବିତ୍ତ ହଉ, ମଧ୍ୟବିତ୍ତ ହଉ, ଯେକୌଣସି ପରିବାର ପୁଅ ବା ଝିଅ, ଯୋଉ ପିତାମାତା ନିଜର ଆବଶ୍ୟକତାକୁ କମେଇ, ଆବଶ୍ୟକତା ପେଟରୁ କାଟି, ପିଠିରୁ କାଟି ପିଲାଙ୍କୁ ପାଠ ପଢ଼ାନ୍ତି, ପିଲାଙ୍କର ପଢ଼ା ଖର୍ଚ୍ଚ କରନ୍ତି, ତାଙ୍କ ସୁନେଲି ଭବିଷ୍ୟତ ତିଆରି କରିବାକୁ ଲାଗନ୍ତି, କିନ୍ତୁ ଯଦି କେହି ଦୁର୍ନୀତି ବା ଅବହେଳା ବା ଅନିୟମିତତା ମାଧ୍ୟମରେ ସେହି ପରିଶ୍ରମକୁ ପରାସ୍ତ କରିଦିଏ, ତେବେ ସେ ଯୁବକର ହାର ନୁହେଁ, ଏହା ସମଗ୍ର ବ୍ୟବସ୍ଥାର ହାର ହେବ। ସେ ଯୁବକ ଆଉ ଛାତ୍ର ହାର ହେବନି, ଏ ସମଗ୍ର ବ୍ୟବସ୍ଥାର ହାର ହେବ। ଆମେ ପଚାରିବାକୁ ଚାହୁଁଛୁ, ପରିଶ୍ରମ କରୁଥିବା ଛାତ୍ର କାହିଁକି ହାରିବ ଆଉ ଅନ୍ୟାୟ କରୁଥିବା ଲୋକ କାହିଁକି ଜିତିବ? ଯୋଗ୍ୟତାର ସ୍ଥାନରେ ଯଦି ପ୍ରଶ୍ନପତ୍ର ଲିକ୍ ନିଷ୍ପତ୍ତି ନେବ, ତେବେ ଦେଶର ଭବିଷ୍ୟତ କେଉଁଠିକି ଯିବ? ଯେତେବେଳେ ବ୍ରିଟିଶ ମାନେ ଭାରତକୁ ଶାସନ କରୁଥିଲେ, ସେତେବେଳେ ଅନେକ ଲୋକ କହୁଥିଲେ, ବ୍ରିଟିଶ ମାନେ ବହୁତ ଶକ୍ତିଶାଳୀ, ତାଙ୍କ ବିରୋଧରେ କିଛି କରିହେବ ନାହିଁ। କାହିଁକିନା ତାଙ୍କ ପାଖରେ ଅସ୍ତ୍ର ଥିଲା, ଶସ୍ତ୍ର ଥିଲା, ପ୍ରଶାସନ ଥିଲା, ସବୁ ଥିଲା। କିନ୍ତୁ ଆମର ସ୍ୱାଧୀନତା ସଂଗ୍ରାମୀମାନେ କହିଥିଲେ, ଶକ୍ତିଶାଳୀ ହେବା ଦ୍ୱାରା ଅନ୍ୟାୟ କେବେ ନ୍ୟାୟ ହେଇଯାଏ ନାହିଁ। ତେଣୁ ଲଢ଼େଇ କରିଥିଲେ, ଜିତିଥିଲେ। ମୁଁ ଭଗତ ସିଂଙ୍କର ଉଦାହରଣ ଦେବାକୁ ଚାହୁଁଛି, ଜଣେ ଯୁବକଙ୍କର। ଯୁବକ ହେବା କେବଳ ବୟସର ପରିଚୟ ନୁହେଁ। ଯୁବକ ହେବା ଅର୍ଥ ସାହସ, ଯୁବକ ହେବା ଅର୍ଥ ବିବେକ, ଯୁବକ ହେବା ଅର୍ଥ ଅନ୍ୟାୟ ବିରୁଦ୍ଧରେ ପ୍ରଶ୍ନ କରିବା। ଓଡ଼ିଶାରେ ମଧ୍ୟ ଆମ ସାମ୍ନାରେ ଏକ ଗୁରୁତର ପ୍ରଶ୍ନ ରହିଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଇତିହାସରେ ଭୁଲ, ବ୍ୟାକରଣରେ ଭୁଲ, ଭୂଗୋଳରେ ଭୁଲ, ଗଣିତରେ ଭୁଲ, ସାହିତ୍ୟରେ ଭୁଲ, ଇଂରାଜୀରେ ଭୁଲ, ବିଜ୍ଞାନରେ ଭୁଲ, କେବଳ ଭୁଲ ହିଁ ଭୁଲ। 2000, 2500 ଭୁଲ। ମୋର ପ୍ରଶ୍ନ, ଏହା କାହାର ଭବିଷ୍ୟତ ସହିତ ଖେଳ? ଆଉ ଏଇ ପୁସ୍ତକ ଗୁଡ଼ାକ କ'ଣ ମନୋରଞ୍ଜନ ପୁସ୍ତକ? ଏ ପୁସ୍ତକ ଦ୍ୱାରା ଆମର ଛୋଟ ଛୋଟ ପିଲାମାନେ ଦେଶ, ସମାଜ, ଇତିହାସ ଏବଂ ଜଗତ ବିଷୟରେ ଜ୍ଞାନ ଆହରଣ କରିବେ। ଯଦି ଶିକ୍ଷାର ମୂଳ ଭିତ୍ତିରେ ଭୁଲ ଥାଏ, ତେବେ ଆମ ଭବିଷ୍ୟତ କେମିତି ଗଢ଼ିବେ? ତେବେ ଆମ ଭବିଷ୍ୟତ କେମିତି ଗଢ଼ା ହେବ? ଯେଉଁ ଘରର ଫାଉଣ୍ଡେସନଟା ଦୁର୍ବଳ ହେଇଯିବ, ସେଇ ଘରର ଛାତ ମଧ୍ୟ ଦୁର୍ବଳ ହେଇଯିବ। ତେଣୁ ଫାଉଣ୍ଡେସନ ହେଉଛି ଆମର ପ୍ରାଇମେରୀ ଏଜୁକେସନ। ଯେଉଁ ସରକାର ଭବିଷ୍ୟତ ପିଢ଼ିକୁ ଶିକ୍ଷା ଦେବାର ଦାୟିତ୍ୱ ନେଇଛି, ସେଠାରେ ପାଠ୍ୟପୁସ୍ତକର ଗୁଣବତ୍ତା, ସତ୍ୟତା ନିଶ୍ଚିତ କରିବା ତାଙ୍କର ପ୍ରଥମ ପରମ ଦାୟିତ୍ୱ। ପିଲାମାନଙ୍କ ଶିକ୍ଷା ସହିତ କୌଣସି ପ୍ରକାରର ଅବହେଳା ଗ୍ରହଣୀୟ ନୁହେଁ। ଆଜି ଆମର ଲଢ଼େଇ ଅନ୍ୟ ଧରଣର। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ କୌଣସି ବିଦେଶୀ ଶାସକଙ୍କ ବିରୁଦ୍ଧରେ ଲଢ଼ୁନାହୁଁ। ଆମେ ଆମ ଶାସକମାନଙ୍କ ବିରୁଦ୍ଧରେ ଲଢ଼ୁଛୁ। ଆମେ ଆମ ବିରୁଦ୍ଧରେ ଲଢ଼ୁଛୁ। ହଁ, ଆମେ ଲଢ଼ୁଛୁ ସ୍ୱଚ୍ଛତା ପାଇଁ, ନ୍ୟାୟ ପାଇଁ, ଯୋଗ୍ୟତାର ସମ୍ମାନ ପାଇଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ଆମେ ଏହା ଚାହୁଁଛୁ ଯେ ଯିଏ ପରିଶ୍ରମ କରୁଛି, ସେହି ବ୍ୟକ୍ତି ତାର ଅଧିକାର ପାଉ। ଆଉ ଆଜି ଆପଣଙ୍କ ସାମ୍ନାରେ ଦୁଇଟି ପଥ ଅଛି। ଗୋଟିଏ ପଥ ହେଉଛି ଚୁପ୍ ରହ, ନହେଲେ କଥା କୁହ, ଲଢ଼େଇ କର। ଆମର ଆନ୍ଦୋଳନ ହେବ ଗଣତାନ୍ତ୍ରିକ ଶୃଙ୍ଖଳ। ଆମର ଆନ୍ଦୋଳନ ହେବ ଗଣତାନ୍ତ୍ରିକ ଉପାୟରେ, ଶୃଙ୍ଖଳିତ ଭାବରେ। ସରକାରୀ ସମ୍ପତ୍ତି ନଷ୍ଟ କରିବୁ ନାହିଁ, କାହା ଉପରେ ଆକ୍ରମଣ କରିବୁ ନାହିଁ, ଆମେ ଘୃଣାର ପ୍ରଚାର କରିବୁ ନାହିଁ। କିନ୍ତୁ ଆମେ ପ୍ରଶ୍ନ କରିବୁ, ଆମେ ଉତ୍ତର ମାଗିବୁ, ଆମେ ଜବାବଦେହିତା ଦାବି କରିବୁ। ସଚୋଟତା କେବେ ଦୁର୍ବଳ ହେବା ଉଚିତ ନୁହେଁ। ମୋର ବନ୍ଧୁମାନେ, ମୋର ଛାତ୍ର ବନ୍ଧୁମାନେ, ମୋର ଯୁବ ବନ୍ଧୁମାନେ, ଆପଣମାନେ ଏ ଆନ୍ଦୋଳନକୁ କେବଳ କାହାରି କହିବାରେ ଯୋଗ ଦିଅନ୍ତୁ ନାହିଁ। ନ୍ୟାୟରେ ବିଶ୍ୱାସ କରନ୍ତି ବୋଲି ଯୋଗ ଦିଅନ୍ତୁ, ଯୋଗ୍ୟତାରେ ବିଶ୍ୱାସ କରନ୍ତି ବୋଲି ଯୋଗ ଦିଅନ୍ତୁ, ପରିଶ୍ରମ ମୂଲ୍ୟ ରହିବା ଉଚିତ ବୋଲି ବିଶ୍ୱାସ କରନ୍ତି ବୋଲି ଯୋଗ ଦିଅନ୍ତୁ, ଆପଣଙ୍କର ଭବିଷ୍ୟତ କାହାରି ଅବହେଳାର ଶିକାର ନ ହେଉ ବୋଲି ଯୋଗ ଦିଅନ୍ତୁ। ଏବଂ ଆଜି ଆମେ ଶପଥ ନେବା, ଆମେ ନୀରବ ରହିବୁ ନାହିଁ, ଆମେ ବିଭାଜିତ ହେବୁ ନାହିଁ, ଆମେ ଭୟଭୀତ ହେବୁ ନାହିଁ, ଆମେ ନିରାଶ ହେବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱର ଉଠାଇବୁ, ଆମେ ଗଣତାନ୍ତ୍ରିକ ଭାବରେ ଲଢ଼ିବୁ, ଆମେ ତଥ୍ୟ, ସତ୍ୟ, ସାହସ ସହିତ ଆଗକୁ ବଢ଼ିବୁ। ଆମ ଇତିହାସକୁ ମନେ ପକାନ୍ତୁ। ବ୍ରିଟିଶ ସାମ୍ରାଜ୍ୟ ସବୁଠାରୁ ଭାରତ ବର୍ଷକୁ ଅଧିକ ଦିନ ଶାସନ କରିଥିଲା, ବହୁତ ଶକ୍ତିଶାଳୀ ଥିଲା। ସେମାନଙ୍କ ପାଖରେ ସୈନ୍ୟବାହିନୀ ଥିଲା, ଅସ୍ତ୍ର ଥିଲା, ପ୍ରଶାସନ ଥିଲା, ଜୋର ଜୁଲୁମ କରିବାର କାପାସିଟି ଥିଲା, ଆଉ ବହୁତ ଶିକ୍ଷୀ ମନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଭାରତର ଲୋକମାନଙ୍କ ପାଖରେ କ'ଣ ଥିଲା? ସତ୍ୟ ଥିଲା, ସାହସ ଥିଲା, ଏକତା ଥିଲା। ଶେଷରେ ଜନଶକ୍ତିର ବିଜୟ ହେଲା ଅହିଂସା ମାର୍ଗରେ। ଆପଣମାନେ ଆଜି କ'ଣ ପାଇଁ ଲଢ଼ୁଛନ୍ତି? ନିଜ ଭବିଷ୍ୟତ ପାଇଁ, ନିଜ ଭାଇ ଭଉଣୀର ଭବିଷ୍ୟତ ପାଇଁ। ମୁଁ ଏଠି ଆପଣଙ୍କୁ କହି ରଖେ, ମୋର ଛୁଆ ହୁଏତ ଆଜି ପ୍ରାଇମେରୀ ସ୍କୁଲରେ ପଢ଼ୁଥାଇପାରେ, କିମ୍ବା ମୋ ଭାଇମାନଙ୍କର ଛୁଆ ପଢ଼ୁଥାଇ ପାରନ୍ତି, ମୋ ଭଉଣୀମାନଙ୍କର ଛୁଆ ପଢ଼ିଥାଇ ପାରନ୍ତି, କି ଆମର ମାମୁଁ ହଉ, ପିଉସୀ ହଉ, ମାଉସୀ ହଉ, ଯେତେ ବନ୍ଧୁବାନ୍ଧବ ହଉ କି ଆମ ସାଙ୍ଗସାଥି ହଉ, କାହାର ନା କାହା ଛୁଆ ପଢ଼ୁଥିବେ। ସେଇ ଛୁଆମାନଙ୍କର ଯଦି ଭବିଷ୍ୟତ ନଷ୍ଟ ହେଇଯିବ, ତାହେଲେ ଇତିହାସରେ ଆମକୁ ଯେତେବେଳେ ପ୍ରଶ୍ନ ପଚାରିଯିବ, ତୁମେ କ'ଣ କରୁଥିଲ, ସେତେବେଳେ ଆମ ପାଖରେ କ'ଣ ଉତ୍ତର ଅଛି? ଆମ ପାଖରେ କ'ଣ ଉତ୍ତର ଅଛି? ଆଜି ଯେତେବେଳେ ଯୁବ ଛାତ୍ରମାନେ ଦିଲ୍ଲୀରେ ଆନ୍ଦୋଳନ କଲେ, ମାଡ଼ ଖାଇଲେ, ଏବଂ ଭାରତବର୍ଷ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ମୁଣ୍ଡ ଟେକିଛି, ଏବଂ ବିଶେଷ କରି ଓଡ଼ିଶାରେ ଆଜି ଯେଉଁ ବହିର ତ୍ରୁଟି ଯୋଗୁଁ ଆନ୍ଦୋଳନ ମୁଣ୍ଡ ଟେକିଛି। ଗୋଟେ ପଟେ ପେପର ଲିକ୍, ଆଉ ଗୋଟେ ପଟେ ବହିର ତ୍ରୁଟି, ଏ ଦୁଇଟି ବର୍ତ୍ତମାନ ଛାତ୍ର ସମାଜ, ଯୁବ ସମାଜର ଭବିଷ୍ୟତକୁ ନଷ୍ଟ କରିଦେଇଛି। ତେଣୁ ସେତିକି ବେଳେ ହୁଏତ ଆନ୍ଦୋଳନ ସରିଯାଇପାରେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବିପର୍ଯ୍ୟସ୍ତ ହେଇଛି, ଶିକ୍ଷା ବ୍ୟବସ୍ଥାରେ ଯେଉଁ ବିପର୍ଯ୍ୟସ୍ତ ହେଉଛି, ଇଏ ବିପର୍ଯ୍ୟସ୍ତ ଗୋଟିଏ ପିଢ଼ି ନୁହେଁ, ଅନେକ ପିଢ଼ିକି ଆକ୍ରାନ୍ତ କରିବ। ତେଣୁ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା କ'ଣ ହେବା ଦରକାର, ପରୀକ୍ଷା ବ୍ୟବସ୍ଥା କ'ଣ ହେବା ଦରକାର, କେଉଁଠି ତ୍ରୁଟି ରହିଛି, ଭାରତ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ପୃଥିବୀରେ ଯେଉଁ 194 ଦେଶ ଅଛି, ସେଇ ଦେଶମାନଙ୍କ ଭିତରେ ଆମେ 100 ଭିତରେ ବି ନାହିଁ। ସେ ସମସ୍ତ ପ୍ରଶ୍ନକୁ ନେଇ ତାର ଉତ୍ତର ଖୋଜିବା ପାଇଁ ଆଗାମୀ ଦିନରେ ଏପିସୋଡ଼ ପରେ ଏପିସୋଡ଼ ମୁଁ ନେଇକରି ଆସିବି। କିନ୍ତୁ ଆଜିର ଆହ୍ୱାନ ରହିବ, ଆନ୍ଦୋଳନ କେବେ ମରେ ନାହିଁ କି ଆନ୍ଦୋଳନ କେବେ ସରେ ନାହିଁ। ଆନ୍ଦୋଳନ ଆରମ୍ଭ ହେଇଥିଲା, ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଭିନ୍ନ ରୂପରେ ଆଗକୁ ବଢ଼ିବ। ସେଇଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିବା। ଯିଏ ଯେକୌଣସି ସ୍ତରରେ, ଯେକୌଣସି ରୂପରେ ଆନ୍ଦୋଳନରେ ଭାଗ ନେବା, ତାହେଲେ ଆମ ଇତିହାସ ଆମେ ନିଜେ ଗଢ଼ିବା। ସମସ୍ତଙ୍କ ଏହି ଆହ୍ୱାନ ରହିଲା। ନମସ୍କାର।